ଆମର ସୃଷ୍ଟିର ବେଳେ ଧର୍ମ ନଥିଲା ସେ କାଳେ ଗୋପୀ ମାନବ ଧର୍ମ ଅନୁସରି ଚଳୁଥିଲେ ଯିବେ ନାହିଁ କିଛି ଭକ୍ତ ଓ ଜଳକୁ ଜନ୍ମ ତଳେ ଦେଖିବାକୁ ସେ ବର ବ୍ରହ୍ମଙ୍କ ସେଥିଲାଗି ଲୀଳାମୟ ଆସନ୍ତି ବାହାରି ସବୁ ଭକ୍ତ ସଙ୍ଗେ ଆଖି ମିଶି ବୁଝି ପରି ନିରାଶ ହେବେନି କେହି ତାଙ୍କ ଭକ ଏହା ସତ ସେ ତାଙ୍କ ରଥ ଯାତ ନହେଲେ ଦୁଃଖୀ ହେବ ସାରା ଜଗତ ସେ ତାଙ୍କ ରଥ ଯାତ ନହେଲେ ଦୁଃଖୀ ହେବ।